ଲୋକ ଚାହୁଁଛନ୍ତି ପରିବର୍ତ୍ତନ ପାଇଁ, ଲୋକେ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ହେଉ, ଏବଂ ଏଠି ଯେଉଁ ସରକାର ଏଠି 25 ବର୍ଷ ହେଲା ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି କରିପାରିଲେ ନାହିଁ, ନିକମା ଅପାରଗ ମୁଖ୍ୟମନ୍ତ୍ରୀ, ତାଙ୍କୁ ବିଦା କରିବା ପାଇଁ ଲୋକେ ନିଷ୍ପତ୍ତି ନେଇସାରିଛନ୍ତି। ଆଉ ବ୍ରେକିଂ ନ୍ୟୁଜ୍ ଆସିଛି, ଦେଖନ୍ତୁ ସାହୁ, ଟିକେ ଅଟକଉଛି ଦିଲ୍ଲୀ ବାବୁ, ଆଉ ନ୍ୟୁଜ୍ ନେସନ ଆସିଛି ଆକଳନ। ନ୍ୟୁଜ୍ ନେସନ ଆକଳନ କହୁଛି ବିଜେପିକୁ 14ଟି ଆସନ ଲୋକସଭାରେ ଯାଉଛି, ବିଜେଡ଼ିକୁ ଯାଉଛି 6ଟି ଆସନ। ସବୁ 6ଟି ସଂସ୍ଥା ବର୍ତ୍ତମାନ ସୁଦ୍ଧା ଆକଳନ କରିସାରିଲେଣି। ଗଣେଶ ବାବୁ, ଆପଣ ତ କାହାକୁ ଗ୍ରହଣ କରୁନାହାନ୍ତି, ମୋ ସ୍କ୍ରିନ୍ରେ ଦେଖୁଛି, ଦେଖନ୍ତୁ ନ୍ୟୁଜ୍ ନେସନର ଏକ୍ଜିଟ୍ ପୋଲ ବିଜେପିକୁ 14, ବିଜେଡ଼ିକୁ 6 ଏବଂ ଇଣ୍ଡିମେଣ୍ଟକୁ ଗୋଟିଏ, ଅର୍ଥାତ୍ କଂଗ୍ରେସକୁ ଗୋଟିଏ ଆସନ ସେ ଦେଉଛନ୍ତି। କିଛି ସଂସ୍ଥା ଆ ପୂର୍ବରୁ ମୁଁ କହୁଥିଲି ଯେ କଂଗ୍ରେସକୁ ସେମାନେ ଜମା ଆସନ ଦେଉନଥିଲେ, ଯେମିତିକି ଟାଇମ୍ସ ନା ଭିଟିଜି କଂଗ୍ରେସକୁ ଆସନ ଦେଇନଥିଲେ, ଏବଂ ଏଠି ଯେଉଁ ଆପଣ ଦେଖୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ News24 ଆଗରୁ ବିଜେପିକୁ 16ଟି ଆସନ ଦେଇଥିଲା, ଏବେ ରିସେଣ୍ଟଲି ମୁଁ ନ୍ୟୁଜ୍ ନେସନ କଥା କହୁଛି ଆପଣଙ୍କୁ 14ଟି ଆସନ। ଗଣେଶ ବାବୁ, ଏଇ ଯେଉଁ ତଥ୍ୟ ଗୋଟିଏ ପରେ ଗୋଟିଏ ସଂସ୍ଥାରେ ଆସୁଛି, ଆମେ ଲୋକସଭାକୁ ନେଇ ଆଲୋଚନା କରୁଛେ, ଆପଣ ତ ଗ୍ରହଣ କରୁନାହାନ୍ତି, କିନ୍ତୁ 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 ମୋର ପ୍ରଶ୍ନଟି ହେଉଛି, ଆପଣ ଓଡ଼ିଶାକୁ ନେଇକି ଗ୍ରହଣ କରୁନାହାନ୍ତି, କିନ୍ତୁ ଯଦି ଦେଶର ତଥ୍ୟ ଦେଖିବେ ସବୁ ସଂସ୍ଥା ବର୍ତ୍ତମାନ NDAକୁ ଅଧିକ ଆସନ ଦେଉଛନ୍ତି, ମାନେ 362-392 ହେଉଛି ଜନ୍ କି ବାତ୍ର, ରିପବ୍ଲିକ୍ ମେଟ୍ରିକ୍ ରହୁଛି 353-368, ସମସ୍ତେ 350 ଉପରକୁ ଦେଉଛନ୍ତି, ଆକୁ ଆପଣ ଗ୍ରହଣ କରୁଛନ୍ତି ନା କରୁନାହାନ୍ତି? ଆଜ୍ଞା, ଇଣ୍ଡିଆର ଦୁର୍ବଳ ତେଣୁ NDAକୁ ଦେଉଛନ୍ତି, ସେଠି ଦୁର୍ବଳ ନେତୃତ୍ୱ ଅଛି ବୋଲି ବାହାରେ ପାଉଛନ୍ତି, ଏଠି ଦୁର୍ବଳ ନେତୃତ୍ୱ ନାହିଁ। ମୁଁ କହୁଛି ଯେଉଁ କହିଲେ ଦିଲ୍ଲୀ ବାବୁ, ଦିଲ୍ଲୀ ବାବୁ କଟକ ସଦରରେ, କଟକ ସଦର ଲୋକ, ସେ ପୁରୁଣା ସଂଗଠକ ବିଜେପିର, ସିଏ ଡରିକି ଛାଡ଼ିଦେଲେ ହାରିବେ ବୋଲି, ସେଠି ପ୍ରକାଶ ସେଠି ଦେଲେ ଦାୟିତ୍ୱ, ଦିଲ୍ଲୀ ବାବୁ ଡରିଗଲେ, ନାଇଁ ଦିଲ୍ଲୀପ ବାବୁ ଡରିଲେ ମୁଁ ହାରିବି, ଚନ୍ଦ୍ର ସାରଥୀ ବେହେରା ଠାରୁ ମୁଁ ହାରିଯିବି, ତେଣୁ ପ୍ରକାଶ ସେଠି ନୂଆ ଲୋକକୁ ଆଣିଦେଲେ ସେ ଦେଖି ନାହିଁ ଘର ଦ୍ୱାର, ପଞ୍ଚାୟତ ଜାଣିନାହାନ୍ତି କଟକ ସଦର କେତେଟା ପଞ୍ଚାୟତ କେତେଟା ବ୍ଲକ, ଦିଲ୍ଲୀ ବାବୁ ତ ଅଛନ୍ତି ଆପଣଙ୍କ ସାମ୍ନାରେ, ଦିଲ୍ଲୀପ ବାବୁ କହିପାରିବେ ସେଠି 30,000 ଭୋଟରେ ଚନ୍ଦ୍ର ସାରଥୀ ବେହେରା କଟକ ସଦର ଜିତିବେ? ଦିଲ୍ଲୀପ ବାବୁ, ଆଜି ତ ଭୋଟ ହେଇଛି, ଏଠି ଗଣେଶ ବାବୁ କହୁଛନ୍ତି ଯେ ଆପଣ ଡରିଗଲେ, ଚନ୍ଦ୍ର ସାରଥୀଙ୍କୁ ଡରିଗଲେ ଆପଣ? କିନ୍ତୁ ଏ ଆମ ଦଳ କ'ଣ ନିଷ୍ପତ୍ତି ନେଲା, ଏବଂ ତାପରେ ମୁଁ ବି ମଧ୍ୟ ଯଦି କହିବି, ସେ ବ୍ୟକ୍ତିଗତ ଆଡ଼କୁ ଯାଉଛନ୍ତି ତାହେଲେ ମୁଁ କହିବି ଯେ ମୋର ସ୍ୱାସ୍ଥ୍ୟଗତ କାରଣରୁ ମୁଁ ମଧ୍ୟ ନିଜେ ପାର୍ଟି ପାଖରେ ମୁଁ ସ୍ୱୀକାର କଲି ଯେ ମୁଁ ନିର୍ବାଚନ ଲଢ଼ିବି ନାହିଁ, ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ବାସ୍ତବିକ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଗଣେଶ ବାବୁ ଜାଣିଛନ୍ତି ଭଲରେ, କିନ୍ତୁ ମୁଁ କହିଲି ଗଣେଶ ବାବୁ ଅନ୍ତରର କଥା କୁହନ୍ତୁ, ଲୋକଙ୍କ କଥା କୁହନ୍ତୁ, ଲୋକଙ୍କ କଥା କହୁନାହାନ୍ତି, କାରଣ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ତାଙ୍କ ଦଳକୁ, ଆଉ ତାଙ୍କର ଯେଉଁ ମାନ୍ୟବର ନେତା କହୁଛନ୍ତି ସେ ମାନ୍ୟବର ଆଉ ମାନ୍ୟବର ହେଇକି ନାହାନ୍ତି, ସେ ପଞ୍ଜୁରୀ ଭିତରର ଶୁଆ ହେଇଯାଇଛନ୍ତି, ସିଏ ଆଉ କାହା ମାନେ ହାତରେ କଣ୍ଢେଇ ଭଳିଆ ନାଚୁଛନ୍ତି, ଇଏ ହେଇଛି ଅବସ୍ଥା, ଯେଉଁଥିପାଇଁ କି ମଧ୍ୟ ଆଜି ଲୋକେ ବିଶ୍ୱାସ କରୁନାହାନ୍ତି ବିଜୁ ଜନତା ଦଳକୁ। ଭାଇ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।